ୟୁନିଟ୍ ସିକ୍ସ ସ୍କୁଲ ପଡ଼ିଆ ଆଇଏଏସ ସଂଘ ନାଁରେ ବେଆଇନ ଆବଣ୍ଟନକୁ ଜୋରଦାର ବିରୋଧ। ରାଜଧାନୀର ବହୁ ପୁରାତନ ଶିକ୍ଷାନୁଷ୍ଠାନ ୟୁନିଟ୍ ସିକ୍ସ ବାଳକ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆକୁ ବେଆଇନ ଭାବେ ଆଇଏଏସ ସଂଘକୁ ଆବଣ୍ଟନକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ, ବରିଷ୍ଠ ଶିକ୍ଷାବିତ୍ ଓ ସମସ୍ତ ସଚେତନ ନାଗରିକ ଏକ ପ୍ରକାର ନାପସନ୍ଦ କରିଛନ୍ତି। ରାଜ୍ୟ ସରକାର ମୋ ସ୍କୁଲ, ମଡେଲ ସ୍କୁଲ ଆଦି ଅନେକ ଯୋଜନାରେ ସରକାରୀ ସ୍କୁଲ ଶିକ୍ଷାକୁ ଏକ ନୂଆ ରୂପ ଦେବାକୁ ମିଶନ ମୋଡ଼ରେ ନେଇଛନ୍ତି। ଶିକ୍ଷାରେ ଖେଳକୁଦ ଏକ ଅବିଚ୍ଛେଦ୍ୟ ଅଂଶବିଶେଷ। ଏହି ଦୁଇଟି ସ୍କୁଲ ମଧ୍ୟ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହୋଇ ଉଭୟ ସ୍କୁଲର ଆଲୁମିନି ସଂଘ ଓ ତା'ର ଉତ୍ତରଦାୟିତ୍ୱ ନିର୍ବାହ ସହ ସ୍କୁଲର ଉନ୍ନତି କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛି। ସରକାର ମଧ୍ୟ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ ମଧ୍ୟ କରିଛନ୍ତି। ହେଲେ ବର୍ତ୍ତମାନ କିଛି ହୀନ ଚକ୍ରାନ୍ତ କରି ଅମଲାଙ୍କ ଲୋଲୁପ ଦୃଷ୍ଟି ଏହି ମୂଲ୍ୟବାନ ଜମି ତଥା କୋମଳମତୀ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରଗତି, ଏନ୍ତୁଡ଼ିଶାଳ ଓ ସ୍କୁଲର ଜାଗା ଉପରେ ପଡ଼ୁଛି। ଅତୀତରେ ଅନେକ ସଫଳ କ୍ରୀଡ଼ାବିତ୍ ଏହି ସ୍କୁଲରୁ ଦୁଇଟି ସ୍କୁଲରୁ ନିଜର କ୍ରୀଡ଼ା ସରଞ୍ଜାମ ଆରମ୍ଭ କରି ଆନ୍ତର୍ଜାତୀୟ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ତେଣୁ ଏହି ବେଆଇନ ଆବଣ୍ଟନକୁ ବିରୋଧ କରି ସ୍କୁଲ ଦୁଇଟିର ଅଲମୁନି ସଂଘ, ଓଡ଼ିଶା ନାଗରିକ ସମାଜ ଓ ଓଡ଼ିଶା ଅଭିଭାବକ ମହାସଂଘ ସହିତ 100ରୁ ଉର୍ଦ୍ଧ ବୁଦ୍ଧିଜୀବୀଙ୍କୁ ନେଇ ଏକ ଭର୍ଚୁଆଲ ବୈଠକରେ ଜୋରଦାର ବିରୋଧ ପାଇଁ ଦୃଢ଼ ସଂକଳ୍ପ ନିଆଯାଇଛି। ମହେନ୍ଦ୍ର ନାୟକ, ୟୁନିଟ୍ ସିକ୍ସ ଆଲୁମିନି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଗତ କିଛି ଦିନ ଧରି, ପ୍ରାୟ 15 ଦିନ ଧରି ବିଭିନ୍ନ ସମ୍ବାଦପତ୍ରରେ ଖବର ଆସୁଛି ଯେ ଆଇଏଏସ ଅଫିସର୍ସ ଆସୋସିଏସନ ଏକ ଟ୍ରାନ୍ଜିଟ୍ ହାଉସ୍ କରିବା ପାଇଁ 6 ନମ୍ବର ଗାର୍ଲସ ହାଇସ୍କୁଲର ଖେଳ ପଡ଼ିଆଟିକୁ ନେଇଯିବ, ଯାହା ଅତି ଦୁର୍ଭାଗ୍ୟଜନକ କଥା। ଏହା ପୂର୍ବରୁ ୟୁନିଟ୍ ସିକ୍ସ ବଏଜ୍ ହାଇସ୍କୁଲର ଖେଳ ପଡ଼ିଆରୁ ଖଣ୍ଡେ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଆମେ ତାକୁ ବିରୋଧ କରିଥିଲୁ। ତାହା ବର୍ତ୍ତମାନ କୋର୍ଟର ବିଚାରାଧୀନ ଥିବାରୁ ସେଠି ସେମାନେ କିଛି କରିପାରୁନାହାନ୍ତି, ତେଣୁ ବୋଧହୁଏ ଗାର୍ଲସ ସ୍କୁଲ ଉପରେ ଆଖି ପକାଇଛନ୍ତି। ତାଙ୍କର ଯୁକ୍ତି ହେଲା ଯେ ପଡ଼ିଆଗୁଡ଼ିକ ବ୍ୟବହାର ହେଉନାହିଁ। ଆମେ ଜାଣି ରଖିବା ଦରକାର, ସ୍କୁଲର ଖେଳ ପଡ଼ିଆ ଦିନରାତି 24 ଘଣ୍ଟା ବ୍ୟବହାର ହୁଏ ନାହିଁ, ସ୍କୁଲର ଆବଶ୍ୟକତା ଅନୁସାରେ ବ୍ୟବହାର ହୋଇଥାଏ। ତେଣୁ ସ୍କୁଲର ଖେଳ ପଡ଼ିଆକୁ ବ୍ୟବହାର ହେଉନି କହିବା ହାସ୍ୟାସ୍ପଦ କଥା। ଏହା ଭିତରେ ୟୁନିଟ୍ ସିକ୍ସ ବଏଜ୍ ହାଇସ୍କୁଲର ଆଲୁମ୍ନି ଆସୋସିଏସନ୍, ୟୁନିଟ୍ ସିକ୍ସ ଗାର୍ଲସ ହାଇସ୍କୁଲର ଆଲୁମ୍ନି ଆସୋସିଏସନ୍, ଓଡ଼ିଶା ଅଭିଭାବକ ମହାସଂଘର ସଦସ୍ୟମାନେ, ବିଭିନ୍ନ ନାଗରିକ ମଞ୍ଚର ସଦସ୍ୟମାନେ ଏକତ୍ରିତ ହୋଇ ଏଭଳି ଏକ ହୀନ ଚକ୍ରାନ୍ତକୁ ବିରୋଧ କରୁଛନ୍ତି। ଏହା ଏକ ସଂକ୍ରମଣ କାଳ ହୋଇଥିବାରୁ ଆମେ କାହାକୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରୁନୁ, ତେଣୁ ଇମେଲ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଏମ୍ପିଙ୍କୁ ଇମେଲ୍ ଜରିଆରେ ଆମେ ପତ୍ର ଲେଖିଦେଇଛୁ। ଆଶା କରୁଛୁ ସେମାନେ ସଠିକ୍ ପଦକ୍ଷେପ ନେବେ। ମିଡ଼ିଆ ବନ୍ଧୁମାନଙ୍କୁ ଆମର ଏତିକି ଅନୁରୋଧ, ସେମାନେ ଏ ଖବର ମୁଖ୍ୟମନ୍ତ୍ରୀଙ୍କ କାନରେ ଯେମିତି ହେଲେ ପହଞ୍ଚାନ୍ତୁ। ଆମର ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଯଦି ଏଭଳି ଘଟଣା ଜାଣିବାକୁ ପାଇବେ ତେବେ ତାକୁ ସେ ନିଶ୍ଚୟ ବନ୍ଦ କରିବେ। ତେଣୁ ଆଉଥରେ ଆପଣମାନଙ୍କୁ ଅନୁରୋଧ, ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେମିତି ହେଲେ ଆପଣମାନେ ପହଞ୍ଚାନ୍ତୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସକାଳ।